ଚିଙ୍ଗୁଡ଼ି ଆଉ ପଖାଳ, ଚିଙ୍ଗୁଡ଼ି ସହିତ ବଢ଼ି ଟିକେ ଛେଚି ଦେଲେ ତାର ଯେଉଁ ବାସ୍ନା, ତାର ଯେଉଁ ଟେଷ୍ଟ, ପେଟ ପୁରିଯିବ କହୁ କହୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବାପା ଆମର ଚିଙ୍ଗୁଡ଼ି ମାଛ ନେଇ ଆସିଥିଲେ। ଚିଙ୍ଗୁଡ଼ି ମାଛ ଆଣି ମୋତେ ଦେଇ ଦେଇଥିଲେ। ତ ମୁଁ କହିଲି, ବାପା, ଆମର ଆଜି ମାଛ ଅଛି, ତୁମେ କାଇଁ ମାଛ ଆଣିଲ? ବାପା କହିଲେ, ସେ ମାଛ ତ ଆମର ଦ୍ୱିପହରେ ତରକାରୀ ହେବ, ଏଇଟାକୁ ସକାଳେ ଟିକେ ଛେଚି ଦିଅ, ଖାଇବା ବଢ଼ି ପକାଇକି। ତ ବଢ଼ି ପକାଇ ଛେଚି ଦେଲେ ଟିକେ ବାପାଙ୍କୁ ଭଲ ଲାଗେ, କହିଲେ ଖାଇବା ବୋଲି। ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ବଢ଼ି ପକାଇକି ଛେଚିବି ବୋଲି ବଢ଼ି ଦୁଇଟା ବି ଭାଜି ଦେଇଥିଲି, ସେଥିରେ ଚିଙ୍ଗୁଡ଼ି ବି ଭାଜି ଦେଇଥିଲି। ତା ସହିତ ମୁଁ କଞ୍ଚା ଲଙ୍କା, ରସୁଣ, ପିଆଜ, ଲୁଣ ପକାଇ ସବୁ ଛେଚିଦେଲି ଭଲ ଭାବରେ। ଛେଚି ସାରିବା ପରେ ସେଥିରେ ଟିକେ ସୋରିଷ ତେଲ ପକାଇ ଗୋଳେଇ ଦେଲି। ବାପାଙ୍କୁ ରୁଟି ସହିତ ଭଜା ଦେଇ ଦେଇଥିଲି ଖାଇବା ପାଇଁ। ଆଉ ପଖାଳ ତ ଆମର ଯେହେତୁ ନଥିଲା, ମୋ ପାଇଁ ବି ମୁଁ ରୁଟି କରିଥିଲି। ଛେଚି ସାରି ଗୋଳେଇ ସାରିଲା ପରେ କି ବାସ୍ନା! ତାପରେ ମୁଁ ମୋତେ ଆଉ ରୁଟି ଖାଇବାକୁ ଇଚ୍ଛା ହେଲାନି। ତ ପଖାଳ ପାଇଁ ମାନେ ଇଚ୍ଛା ହେଉଥିଲା, ତ ଆମର ତ ପଖାଳ ନଥିଲା। ତ ଆମ ପଡ଼ିଶା ଘରକୁ ଟିକେ କହିଲି କି ପଖାଳ ଅଛି? କହିଲେ ହଁ। ସେ ସାନକୁ କହିଲେ କି ପଖାଳ ଅଛି ବୋଲି। ତ ମୁଁ ପଖାଳ କହିଲି, ଆଣି ଦେଇଦେଲେ। ତ ମୁଁ ତାକୁ ପଖାଳ ଧରିକି ବସିକି ଖାଇଦେଲି। 2 ଗୁଣ୍ଡାରେ ଲାଗୁଛି ଯେମିତି ପେଟ ପୁରିଯିବ, ମାନେ ଏତେ ସୁନ୍ଦର। ରହିଲି, ଜୟ ଜଗନ୍ନାଥ।